କହିଲି ତ ଅବସ୍ଥାନେ ହାତବୁଣା କାରିଗର ବାଟବଣା ହେଇଛେ ସରକାରୀ ଯୋଜନା ହିତାଧିକାରୀଙ୍କୁ ନାଇଁ ମିଲବାର ଯୋଜନାର ଲାଭ ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ଖେଳିଲେ ବୁଣାକାର ପରିବାର ପ୍ରଶାସନ କାନେ କେବେ ପଡ଼ବା ବୁଣାକାରଙ୍କର ଦୁଃଖ ହାତବୁଣା କପଡ଼ା ଲାଗି ସାରା ବିଶ୍ୱନେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇଛେ ସୋନପୁର ସହର ଇନର ହାତବୁଣା ଭିନ୍ ଭିନ୍ ଡିଜାଇନ ବଲିଉଡ ସେଲିବ୍ରିଟି ହେଉ କି ରାଜନୈତିକ ବ୍ୟକ୍ତି ସବକର ପହିଲା ପସନ୍ଦ ପାଲଟିଛେ ହେଲେ ଦିନ ରାତ ମେହନତ କରିକି ବୁଣୁଥିବାର ବୁଣାକାର ଏବେ ବି ଅବହେଳି କାରଣ ସରକାର ବୁଣାକାରମାନଙ୍କ ଲାଗି କରିଥିବାର ବହୁତଟେ ଯୋଜନା ନୁହଁ ଅସଲି ହିତାଧିକାରୀ ଏବେ ବି ବଞ୍ଚିତ ହେଉଥିବାର ଅଭିଯୋଗ ହେଉଛି ତନ୍ତଶାଳ ପକ୍କା ଘର ସୋଲାର ଲାଇଟ୍ ବାଗିର ବହୁତଟେ ସରକାରୀ ଯୋଜନା ଥିଲେ ବି ପ୍ରଶାସନ ଅବହେଳା ଲାଗି ଯୋଜନା ଲାଭ ପାଇନେଇ ପାରବାର ବୁଣାକାରମାନେ ଆମେ ସରକାରନୁ ଯାହା ଆମକୁ ସହାୟତା ମିଳୁଛି ଆମେ କିଛି ପାଇନି ପାରବାର ଆରୁ ଆଜକେ ମୋତେ 55-57 ବର୍ଷ ହେଲାନ କୌଣସି ପ୍ରକାର ସୁବିଧା ଆମେ ପାଇନି ପାରବା ସେଥିଲାଗି ଆମେ ଡିଟି ଅଫିସକେ ଏଇଟା ଘେର କରବାର ଲାଗି ଆଇଛୁ ଆମର ମଙ୍ଗାଶାଲ କଂକ୍ରିଟ ଘର ବନାବାର ଲାଗି ସବୁ ଲାଗି ଟଙ୍କା ଆସୁଛି ସେଟା ଆମେ ସେ କିଛି ପାଇନି ପାରବା ଯଦି ତାମାନେ ବୁଣକାର ବାଲେ ଏଡ଼େ ବଡ଼ ଶାଢ଼ୀ ଗୁଡ଼ାକ ବୁଣୁଛନ୍ ଏତେ ବଡ଼ ତାମାନେ ଏଇ ଶାଢ଼ୀ ମାନେ ପାଟ ମାନେ ବୋଲେ ସେମାନଙ୍କର ଯଦି ତାମାନେ କ୍ଷୁଦା ଜଳୁଛେ ତାଙ୍କର ନିକେ ଠିକ୍ ହିସାବରେ ମଜୁରୀ ପହଞ୍ଚି ପାଇନି ପାରବାର ତାଙ୍କର ନିକେ ଠିକ୍ ହିସାବରେ ତାଙ୍କର ଯେତିକି ପ୍ରାପ୍ୟ ଶାଢ଼ୀର ମୂଲ୍ୟ ପାଇନି ପାରବାର ବୋଇଲେ ତାହେଲେ ସେମାନେ କେମିତି କରି ତାଙ୍କର ତାମାନେ ପରିବାର ମେଣ୍ଟେନ୍ କରିବେ ଗୋଟେ ଆଡ଼େ ଜିଲ୍ଲାପାଳ ହସ୍ତତନ୍ତ କପଡ଼ାର ଚାହିଦା ବଢ଼ାବା ଲାଗି ସରକାରୀ କର୍ମଚାରୀମାନଙ୍କୁ ହାତବୁଣା କପଡ଼ା ପିନ୍ଧବା ଲାଗି ନିର୍ଦ୍ଦେଶ ଦେଇଛନ୍ ହେଲେ ଅସଲି ବୁଣାକାରମାନଙ୍କୁ ପ୍ରୋତ୍ସାହନ ମିଳୁନେଇଥିବାର ଅଭିଯୋଗ ହେଉଛି ଯାହାର ପ୍ରତିବାଦ କରିକି ଜିଲ୍ଲା ହସ୍ତତନ୍ତ ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ଘେରିଥିଲେ ବୁଣାକାର ପରିବାର ଗୋଟେ ବଡ଼ ଶୋଭାଯାତ୍ରା ବାହାର କରିକି କାର୍ଯ୍ୟାଳୟ ଆଗେ ବିକ୍ଷୋଭ କରିଥିଲେ ବୁଣାକାରମାନେ ଜିଲ୍ଲାରେ ପ୍ରାୟ 6,000 ବୁଣାକାର ପରିବାର ଥିବାର ବେଳେକି ଇମାନେ କେନ୍ସି ପ୍ରକାର ସୁବିଧା ନାଇଁ ପାଇବାର ସିଆଡ଼େ ଧୀରେ ଧୀରେ ସବକେ ସରକାରୀ ଯୋଜନାରେ ସାମିଲ କରାଯିବା ବୋଲି କହିଛନ୍ ହସ୍ତତନ୍ତ ଉପନିର୍ଦ୍ଦେଶକ ମହାଗାଡ଼ କଂକ୍ରିଟକରଣ ପଇସା ସରକାର ଯେନ୍ ଆମକୁ ସାହାଯ୍ୟ କରୁଛେ ସେଥିଟା କିଛି ନାଇଁ ପାଇବାର ତାର ସୋଲାର ଲାଗିଗଲ ଯେନ୍ ଏପିଲା ଅନଲାଇନ୍ ଏପିଲାମାନେ କରିଛୁଁ ସେଥିଟା ଗଲ କିଛି ଆମେ ନାଇଁ ପାଇପାରବା ତାର୍ପରେ ଆମର ଆମର ବାସଗୃହ ନିର୍ମାଣ ଏନ୍ତାକରି ସବୁ ଯେତେ ଗଭର୍ଣ୍ଣମେଣ୍ଟ ସହାୟତା ଆମେ କେନ୍ସି ସହାୟତା ନାଇଁ ପାଇପାରବା ଆମେ କେହି କାହା ସାଙ୍ଗରେ କିଛି ସମ୍ପର୍କ ନାହିଁ ସେମାନେ ଅନଲାଇନ୍ ପୋର୍ଟାଲ ଖୋଲା ଅଛି ସେ ପୋର୍ଟାଲରେ ସେମାନେ ଆପ୍ଲାଏ କରିବେ କାହା ଜରିଆରେ କରିବା ଦରକାର ନାହିଁ ସେମାନେ ନିଜେ ନିଜେ କରିବେ ସର୍ଚ୍ଚ କେନ୍ଦ୍ରକୁ ଯିବେ କିମ୍ବା ଯେଉଁ ଯେମିତି ହେଲେ କରିବେ କଲା ପରେ ଆମେ ତାକୁ ଏଇଠି ଫର୍ମ ଡାଉନଲୋଡ଼ କରିବୁ ଆମେ ଗୋଟେ ଭେରିଫିକେସନ୍ କରିବୁ ଯେ ସେ ପ୍ରକୃତରେ ବୁଣାକାର କି ନାହିଁ ଯଦି ବୁଣାକାର ହେଇଥିବ ଆମେ ତା ନାଁ ସିଲେକ୍ସନ୍ କରିବୁ ଦିନ ରାତ ମେହନତ କରୁଛନ୍ କିନ୍ତୁ ସରକାରୀ ସୁବିଧା ନାଇଁ ପାଇପାରବା କେବେ ଏମାନଙ୍କୁ ସରକାରୀ ଯୋଜନାରେ ସାମିଲ କରାଯିବା ସେଟା ଦେଖିବାକେ ବାକି ରହିଲା ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।